ନମସ୍କାର ଭିଉଅର୍ସ, ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଉଟଲୁକ୍କୁ। ସମୟ ସୁଅରେ ଜୀବନଧାରା, ଏଇଭଳି କିଛି ମନ୍ତବ୍ୟକୁ ନେଇ ଆଜିର କାହାଣୀଟି ପର୍ଯ୍ୟବସିତ। ସୋ କାହାଣୀଟି ଶୁଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ନୂଆ ନୂଆ କାହାଣୀ ଆପଣମାନେ ଶୁଣିବାକୁ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା କାହାଣୀଟି କ'ଣ। ମୁଁ ପଞ୍ଚମ କ୍ଲାସ୍ ପଢ଼ିବା ବେଳେ ଟ୍ୟୁସନ୍ ଯିବାକୁ ବାପା ଠିକ୍ କଲେ ଆଉ ବୋଉ ମିଲିଅପାଙ୍କ ସହ ଯିବାକୁ କଥା ହୋଇଗଲେ। ଆଉ ମିଲିଅପା ତ ସାନବେଳୁ ମୋତେ କାଖେଇ କୋଳେଇ ବଡ଼ କରିଛନ୍ତି, ସେ ବି ଖୁସି ହୋଇଗଲେ ଶୁଣିକି। ଏବେ ଆମେ ସବୁଦିନ ସାଙ୍ଗ ହୋଇ ଟ୍ୟୁସନ୍ ଯାଉଛୁ। ସେଦିନ ଖୁବ୍ ବର୍ଷା। ସମୟ 7ଟା, କିନ୍ତୁ ଲାଗୁଥାଏ ରାତି 9ଟା। ଏତେ ଅନ୍ଧାରରେ ରାସ୍ତା ବି ଦେଖାଯାଉନଥାଏ। ମୁଁ ମିଲିଅପା ଆଉ ରମେଶ ଭାଇ ସାଥିରେ ଫେରୁଥାଏ ଟ୍ୟୁସନ୍ରୁ। ମିଲିଅପା ମୋତେ ରମେଶ ଭାଇ ସହିତ ପରିଚିତ କରାଇଦେଲେ। ମିଲିଅପା ଓ ରମେଶ ଭାଇ ଆମ ଘର ପାଖର। ମିଲିଅପା ବହୁତ ଭଲ, ମୋତେ ନିଜ ଛୋଟ ଭାଇ ଭଳି ଭଲ ପାଆନ୍ତି। ମିଲିଅପା ତାଙ୍କ ଘରର ସବୁଠୁ ସାନ, ତିନି ଭାଇ ପରେ ସେ। ମାଉସୀ ମଉସାଙ୍କ ଗେହ୍ଲି ଆଉ ଭାଇମାନେ ବି ମୁଣ୍ଡରେ ବସାନ୍ତି। ଆଉ ତାଙ୍କର ତ ଭଲ ଚଳାଚଳ, କିନ୍ତୁ ଗର୍ବ କି ଅହଙ୍କାର ଟିକେ ବି ନାହିଁ। ଆଉ ମିଲିଅପା ଦେଖିବାକୁ ବି ଖୁବ୍ ସୁନ୍ଦର। ସେ ଦେଖିବାକୁ ଯେତିକି ସୁନ୍ଦର ନୁହେଁ, ତାର କଥା ଆଉ ସ୍ନେହ ଯୋଗୁଁ ବେଶୀ ସୁନ୍ଦର ଲାଗେ। ଗାଁର କେହି ବି ତାର ଶତ୍ରୁ ନଥାନ୍ତି। ଆଉ ପଢ଼ାପଢ଼ିରେ ବହୁତ ଭଲ ନହେଲେ ବି ଖରାପ ନୁହେଁ। ମିଲିଅପା ତ ଗାଁର ବହୁତ ପିଲାଙ୍କୁ ଚକୋଲେଟ୍, ବିସ୍କୁଟ ବି ଦିଅନ୍ତି। ମୁଁ ବି କେତେଥର ଖାଇଛି। ଏଥିଲାଗି ତ ମୋ ବୟସର ପିଲାମାନଙ୍କର ମିଲିଅପା ହିଁ ବହୁତ ପସନ୍ଦ। ରମେଶ ଭାଇଙ୍କ ସମ୍ପର୍କରେ ଆଉ କ'ଣ କହିବି? ବହୁତ ଗରିବ ସେ। ସାନବେଳୁ ବାପାଙ୍କୁ ହରେଇ ଖୁବ୍ ଦୁଃଖରେ ଥାନ୍ତି। ତାଙ୍କ ମା ଓ ତିନି ଭଉଣୀଙ୍କୁ ନେଇ ବହୁତ କଷ୍ଟରେ ଚାଲିଥିଲା ତାଙ୍କ ଜୀବନ। କିନ୍ତୁ ପାଠପଢ଼ାକୁ ଅଗ୍ରାଧିକାର ଦେଇ ସବୁ ବିଷୟରେ ଭଲ କରନ୍ତି। ଭଲ କ'ଣ, ସ୍କୁଲରେ ପ୍ରଥମ ହୁଅନ୍ତି। ସବୁ ଶିକ୍ଷକ ବହୁତ ଭଲ ପାଆନ୍ତି ରମେଶ ଭାଇଙ୍କୁ। ରାତିରେ ବେଳେବେଳେ ପଢ଼ିବା ପାଇଁ ଘରେ ଲଣ୍ଠନରେ ତେଲ ନଥାଏ। ଆସିବ ବା କୋଉଠୁ? ମାଉସୀ ଯାହା ଆ ତା ଘରେ ବିଲରେ କାମ କରି ପାଞ୍ଚ ପ୍ରାଣୀ ପେଟ ପୋଷନ୍ତି। କଷ୍ଟ ତ ସ୍ୱାଭାବିକ, କିନ୍ତୁ ରମେଶ ଭାଇ ହାର ମାନି ନାହାନ୍ତି। ମିଲିଅପା କେବେ କେବେ ତାଙ୍କ ଲଣ୍ଠନରୁ ତେଲ, ଖାତା, କଲମ ଦିଅନ୍ତି ରମେଶ ଭାଇଙ୍କୁ। ରମେଶ ଭାଇଙ୍କୁ ସାର୍ମାନେ ମାଗଣାରେ ପଢ଼ାନ୍ତି, ଏତେ ଭଲ ପଢ଼ନ୍ତି ତ ସେଥିପାଇଁ। ସେଦିନର ବର୍ଷାରେ ଆମେ ଛତା ତ ଧରିଥାଉ, କିନ୍ତୁ ଗୋଟାପଣେ ଓଦା। କେତେ ସମୟ ବା ରହିଥାନ୍ତି ଟ୍ୟୁସନରେ? ଛୁଟି ହୁଏ 5ଟାରେ ଆଉ 7ଟାରେ ଆମେ ବାହାରିଲୁ। ମିଲିଅପା ଓ ରମେଶ ଭାଇ ସେତେବେଳେ ଦଶମରେ ପଢ଼ୁଥାନ୍ତି ଆଉ ମୁଁ ପଞ୍ଚମରେ। ତାଙ୍କ ଟ୍ୟୁସନ୍ ଓ ଆମ ଟ୍ୟୁସନ୍ ଗୋଟିଏ ଜାଗାରେ ଅଲଗା ଅଲଗା ଦୁଇଟି କୋଠରୀରେ ହୁଏ। ଶିକ୍ଷକ ବି ଅଲଗା, କିନ୍ତୁ ସମୟ ସମାନ ତ ମୁଁ ସବୁଦିନ ତାଙ୍କ ସହ ଘରକୁ ଆସେ। ମିଲିଅପାଙ୍କ ମା ବି ମୋତେ କୁହନ୍ତି, ସବୁବେଳେ ଫେରିଲା ବେଳେ ଅପା ସହ ଫେରିବୁ। ସେଦିନ ତ ଲଣ୍ଠନ ବି ଲିଭି ଯାଇଥାଏ। ସବୁବେଳେ ଯିବା ଆସିବା କରୁ ତ ଅନ୍ଧାରରେ ବି ରାସ୍ତା ଜାଣିପାରୁଥାଉ। ଆମ ଘରଠୁ 10-15 କିଲୋମିଟର ଦୂରରେ ମିଲିଅପାଙ୍କ ଘର ଆଉ ଗାଁ ଶେଷରେ ରମେଶ ଭାଇଙ୍କ ଘର। ମୋତେ ଆମ ଘରେ ଛାଡ଼ି ଅପା ଓ ଭାଇ ଆଗକୁ ଗଲେ। ଘର ବାହାରେ ଓଦା ଛତାକୁ ଥୋଇବା ସମୟରେ ଟିକେ ଆଗକୁ ଦେଖେ ତ ମିଲିଅପା ଓ ରମେଶ ଭାଇ ଛିଡ଼ା ହୋଇଥାନ୍ତି ରାସ୍ତା ଉପରେ। 2-4 ମିନିଟ୍ ପରେ ପୁଣି ଦୁଇ ଜଣ ନିଜ ନିଜ ଘରକୁ ଚାଲିଗଲେ। ସେତେବେଳେ ମୁଁ କିଛି ଜାଣିପାରିନଥିଲି। ସେ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ରମେଶ ଭାଇ ଖୁବ୍ ଭଲ ନମ୍ବର ରଖି ପାସ୍ କଲେ 87%ରେ। ଆମ ସ୍କୁଲ ଓ ବ୍ଲକର ସବୁଠୁ ବେଶୀ ନମ୍ବର ଥିଲା ତାଙ୍କର। ମିଲିଅପାଙ୍କର ଥିଲା 75%। ରମେଶ ଭାଇଙ୍କ ଆର୍ଥିକ ଅବସ୍ଥା ଭଲ ନଥିବାରୁ ତାଙ୍କ ମାମୁଁ ତାଙ୍କୁ ଭଦ୍ରକ କଲେଜରେ ସାଇନ୍ସ ଷ୍ଟ୍ରିମ୍ରେ ପଢ଼େଇଲେ ଆଉ ମିଲିଅପା ଭଦ୍ରକ କଲେଜରେ ଆର୍ଟ୍ସରେ ପଢ଼ିଲେ। ମୁଁ ସେତେବେଳେ ମାଇନର ପଢ଼ୁଥାଏ। ଆମ ଗାଁର ଆଉ ଦୁଇ ତିନି ଜଣ ଝିଅ ମିଲିଅପାଙ୍କ ସହ ପଢ଼ୁଥିଲେ ଓ ହଷ୍ଟେଲରେ ରହୁଥିଲେ। ମୋ ସାଙ୍ଗ ସୋମୁର ଦିଦି ବି ରହୁଥିଲେ ହଷ୍ଟେଲରେ। ମିଲିଅପା ପ୍ରତି 15 ଦିନରେ ଥରେ ଘରକୁ ଆସନ୍ତି ଆଉ ସବୁବେଳେ କିଛି ନା କିଛି ମୋ ପାଇଁ ଆଣନ୍ତି। ମିଲିଅପା ଆସିଲେ ମୁଁ ଆମ ଘର ଭୁଲିଯାଏ। ମୋତେ ସୋମୁ କହେ କି ମିଲିଅପା କୁଆଡ଼େ ରମେଶ ଭାଇଙ୍କୁ ଭଲ ପାଆନ୍ତି ଆଉ ରମେଶ ଭାଇ ବି। ମୁଁ ପଚାରେ, କିଏ କହିଲା ତୋତେ? ସେ କହେ, ଦିଦି ଆଉ ମିଲିଅପାଙ୍କ କଥା ଶୁଣିଛି। ସେଦିନ ବୁଝିଲି ସେଇ ବର୍ଷା ରାତିରେ କାହିଁକି ମିଲିଅପା ଆଉ ରମେଶ ଭାଇ ଛିଡ଼ା ହୋଇଥିଲେ। ମିଲିଅପା କୁଆଡ଼େ ନିଜ ଖର୍ଚ୍ଚ କାଟି ରମେଶ ଭାଇଙ୍କୁ ସାହାଯ୍ୟ କରନ୍ତି। ଏମିତି 2 ବର୍ଷ ଗଲା। ରମେଶ ଭାଇ 86% ରଖି ଯୁକ୍ତ ଦୁଇ ପାସ୍ କଲେ ଓ ଇଞ୍ଜିନିୟରିଂ ପରୀକ୍ଷା ଦେଲେ। ମିଲିଅପା 72% ରଖି ପାସ୍ କଲେ। ମୁଁ ବି ସେତେବେଳେ ଅଷ୍ଟମରେ ପଢ଼ୁଥାଏ। ଦିନେ ସନ୍ଧ୍ୟାରେ ଶୁଣିଲି ମିଲିଅପାଙ୍କ କାନଫୁଲ ହଜିଯାଇଛି, ସମସ୍ତେ ମିଶି ଖୋଜୁଛନ୍ତି। ମୁଁ ବି ଯାଇ ଖୋଜିଲି। ଖୁବ୍ ସୁନ୍ଦର କାନଫୁଲ ଦୁଇଟା। ତାଙ୍କ ବାପା କୁଆଡ଼େ ରାଜସ୍ଥାନରୁ ଆଣିଥିଲେ। ଓଡ଼ିଶାରେ ଏମିତି ସୁନା କି ଡିଜାଇନ୍ ମିଳେନି। ମିଲିଅପା 2 ବର୍ଷ ହେଲା ପିନ୍ଧୁଥିଲା, ଆଜି କେମିତି ହଜିଲା? ମିଲିଅପା କହୁଥାଏ କି ଗାଧୋଇବା ଆଗରୁ ପିନ୍ଧିଥିଲି, ଆଉ ପିନ୍ଧିବାକୁ ମନେ ନାହିଁ। ମିଲିଅପା 2 ବର୍ଷ ହେଲା ପିନ୍ଧୁଥିଲା, ଆଜି କେମିତି ହଜିଲା? ମିଲିଅପା କହେ କି କୋଉଠି ରଖିଦେଇଛି ଯେ ମନେ ପଡ଼ୁନି। ବହୁତ ଖୋଜିଲା ପରେ ବି ମିଳିଲାନି। କେହି ବି କିଛି କହିଲେନି। କ'ଣ ବା କହିବେ? ସେମିତି ବି ସେ ବହୁତ ଗେହ୍ଲି। ରମେଶ ଭାଇ ବହୁତ କଷ୍ଟରେ ଇଞ୍ଜିନିୟରିଂ ଆଡ଼ମିସନ୍ କଲେ, କିନ୍ତୁ ତାଙ୍କ ମାମୁଙ୍କ ପରିସ୍ଥିତି ଏତେ ଭଲ ନଥାଏ କି ସେ ସବୁ ଖର୍ଚ୍ଚ ଉଠେଇ ପାରିବେ। ଏ ଭିତରେ ରମେଶ ଭାଇ 12,000 ଟଙ୍କା ଯୋଗାଡ଼ କଲେ। ମୁଁ ବୁଝି ଯାଇଥିଲି କାନଫୁଲ କେମିତି ହଜିଲା। ଏବେ ପ୍ରତିମାସ ଖର୍ଚ୍ଚ କେମିତି ଆସିବ, ସେଇ ଚିନ୍ତା। ମିଲିଅପା କୁଆଡ଼େ ସାହସ ଦେଇଥିଲେ ରମେଶ ଭାଇଙ୍କୁ। ମୁଁ ଶୁଣିଛି ସେ କୁଆଡ଼େ ତାଙ୍କ ମାସିକିଆ ଖର୍ଚ୍ଚରୁ 600 ଟଙ୍କା ପଠାନ୍ତି ରମେଶ ଭାଇଙ୍କୁ ଆଉ 400ରେ ନିଜେ ଚଳନ୍ତି। ଏଇ ଭିତରେ ମୁଁ ଦଶମ ପାସ୍ କରିସାରିଥାଏ। ମିଲିଅପା ଯୁକ୍ତ ତିନି ଆଉ ରମେଶ ଭାଇ ଇଞ୍ଜିନିୟରିଂ ଶେଷ ବର୍ଷରେ। ମାଟ୍ରିକ ପରୀକ୍ଷା ପରେ ମୁଁ ଘରେ ଥାଏ। ମିଲିଅପା ବି ଛୁଟିରେ ଆସିଥାନ୍ତି ଘରକୁ। ଥରେ ତାଙ୍କ ଘରକୁ ଯାଇଥାଏ। ମିଲିଅପା ତାଙ୍କ କୋଠରୀରେ ଥାନ୍ତି ଆଉ ତାଙ୍କ ଘରେ ସମସ୍ତେ ଚୁପଚାପ ବସିଥାନ୍ତି। ମିଲିଅପାଙ୍କ ପାଖକୁ ଯିବା ଭିତରେ ମୋ କାନରେ ଟିକେ କଥା ପଡ଼ିଗଲା। ମାଉସୀ ମାଉସାଙ୍କୁ କହୁଥାନ୍ତି, ସେ ପିଲା ପାଇଁ ହାରଟା ବିକିଛି, ହଜିବ କାହିଁକି ଯେ? ଆଉ ଦେଖୁନ, ଏତେ ଭଲ ପ୍ରସ୍ତାବଟା ମନା କରୁଛି। ମୁଁ ସିଧା ଚାଲିଗଲି ଅପାଙ୍କ କୋଠରୀକୁ। ସେ ମନ ଦୁଃଖରେ ଶୋଇଥିଲେ। ଅପାଙ୍କୁ ପଚାରିଲି, କ'ଣ ହେଇଛି? ସେ ତ ସେମିତି ଚୁପଚାପ, କିଛି କହିଲେନି। ବହୁତ ପଚାରିଲା ପରେ କହିଲେ କି ସେ ରମେଶ ଭାଇଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଘରେ କେହି ରାଜି ନୁହନ୍ତି। ଆଉ ଘରେ ଗୋଟେ ତହସିଲଦାର ପ୍ରସ୍ତାବରେ ରାଜି ହେବାକୁ କହୁଛନ୍ତି। କିନ୍ତୁ ମୁଁ ରମେଶକୁ ଛାଡ଼ି ବଞ୍ଚି ପାରିବିନି, ସେ ବି ନୁହଁ। ତ ତୁମେ ତାଙ୍କ ପଢ଼ା ପାଇଁ ହାର ବିକିଦେଲ? ଆରେ ନା, ସେ ହାର ରଖିକି କ'ଣ ହବ? ରମେଶ ପଢ଼ିବାଟା ଆଗ ନା। ମୁଁ ସେଦିନ ପୁରା ନିଶ୍ଚିତ ହୋଇଗଲି ଯେ ମୋର ପୂର୍ବ ଅନୁମାନ ଗୁଡ଼ିକ ସଠିକ୍ ବୋଲି। ତାହେଲେ ମୁଁ ପଞ୍ଚମ ଶ୍ରେଣୀରୁ ତାଙ୍କ ଭଲ ପାଇବା ବା ତା ଆଗରୁ। ରମେଶ ଭାଇଙ୍କ ଶେଷ ବର୍ଷରେ ତାଙ୍କ ଭଉଣୀ ବାହାଘରରେ ମିଲିଅପା କୁଆଡ଼େ ବହୁତ ସାହାଯ୍ୟ କରିଥିଲେ। ଏପଟେ ତାଙ୍କ ଭାଇ ଓ ବାପା ବହୁତ କଥା କୁହନ୍ତି ତାଙ୍କୁ। କେବେ କେବେ ଭାଇମାନେ ହାତ ବି ଉଠେଇ ଦିଅନ୍ତି, କିନ୍ତୁ ମିଲିଅପା ମନକୁ ସେମିତି ଦୃଢ଼ କରି ରଖିଥାନ୍ତି ଓ ରମେଶ ଭାଇଙ୍କ ପ୍ରତିଶ୍ରୁତି ତାଙ୍କୁ ଆହୁରି ଶକ୍ତ କରିଦେଇଥାଏ। ଏଇ ଭିତରେ କ୍ୟାଲେଣ୍ଡର ତାର ଫର୍ଦ୍ଦ ଲେଉଟାଇ ସାରିଥାଏ ବର୍ଷ ପରେ ବର୍ଷ। ରମେଶ ଭାଇ ଭଲ ଚାକିରିଟିଏ ପାଇଲେ। ମୁଁ କିନ୍ତୁ ମିଲିଅପାଙ୍କୁ ଖୁସି ଦେଖି ଭାବୁଥିଲି, ମିଲିଅପା ଯେମିତି ଏକ ଅମୂଲ୍ୟ ରତ୍ନର ସନ୍ଧାନରେ ସଫଳ ହେଲେ। ମିଲିଅପା କିନ୍ତୁ କେବେ ବି ବାହାଘର ପାଇଁ ବ୍ୟସ୍ତ କରିନାହାନ୍ତି ରମେଶ ଭାଇଙ୍କୁ। ରମେଶ ଭାଇଙ୍କ ଘରଟିକୁ ଭଲରେ ତିଆରି କଲେ ଗୋଟିଏ ବର୍ଷ ଭିତରେ। ମୁଁ ସେଇ ବର୍ଷ ଇଞ୍ଜିନିୟରିଂ ଆଡ଼ମିସନ୍ କଲି। ରମେଶ ଭାଇଙ୍କ ଭଳି ପଢ଼ିବାକୁ ତାଙ୍କ ପଥ ଅନୁସରଣ କରିଥାଏ। ଏମିତି ଆଉ 2 ବର୍ଷ ପରେ ଥରେ ଡିସେମ୍ବର ମାସ ଛୁଟିରେ ଘରେ ଥାଏ। ରମେଶ ଭାଇ ଗୋଟେ ବାହାଘର କାର୍ଡ଼ ଆଣି ଦେଲେ ଆମ ଘରେ। ମୋତେ କଲେଜ ଓ ପଢ଼ା କଥା ପଚାରିଲେ। କିଛି ଭଲ କଥା ବି କହିଦେଇ ବାହାଘରକୁ ଯିବାକୁ କହିଗଲେ। ମୁଁ ବି ନିଶ୍ଚିତ ଯିବି ବୋଲି ଉତ୍ତର ରଖିଲି। ଆଉ 3 ଦିନ ଥାଏ ବାହାଘର। ମୁଁ ବହୁତ ଖୁସି ଥାଏ। ମିଲିଅପାଙ୍କ କଷ୍ଟ ଏତେ ଦିନରେ ଫଳିବ। ମିଲିଅପା ଆଉ କଥା ଶୁଣିବେନି କି ଗାଳିମାଡ଼ ଖାଇବେନି। ସେ ଏବେ ଖୁସିରେ ତାଙ୍କ ନିଜ ଘର ସଜେଇବେ। ଯାହା ହେଉ, ମିଲିଅପା ରମେଶ ଭାଇଙ୍କୁ ଦୁନିଆରେ ଛିଡ଼ା କରାଇବାରେ କେତେ ଯେ ଯନ୍ତ୍ରଣା ଉଠେଇଛନ୍ତି, ସେଇଟା ସେ କେବଳ ହିଁ ଜାଣନ୍ତି। ଯଦିଓ ଗାଁର ସମସ୍ତେ ଏଇ ବିଷୟରେ ଜାଣନ୍ତି, କିନ୍ତୁ ନିଜେ ଉଠେଇଥିବା କଷ୍ଟ କେବଳ ସେ ହିଁ ଜାଣେ, ଯିଏ ସେଇଟା ନିଜେ ଅଙ୍ଗେ ନିଭେଇଥିବ। ଏବେ ତାଙ୍କ ସବୁ କଷ୍ଟର ଔଷଧ ମିଳିଯିବ ତାଙ୍କୁ। ଏମିତି ବହୁତ କିଛି ମୋ ମନରେ ଚାଲିଥାଏ। ବହୁତ ଖୁସି ଥାଏ ମୁଁ। ମିଲିଅପାଙ୍କ ପାଇଁ କ'ଣ ଗିଫ୍ଟ କିଣିବି ଭାବୁଥାଏ। ଏଥର ମୁଁ ଖୁସିରେ ଯାଇ କାର୍ଡ଼ଟି ଦେଖିଲି। କାର୍ଡ଼ ଖୋଲିଲା ବେଳକୁ ମୋର ହୋସ୍ ଉଡ଼ିଗଲା। ଯେମିତି ଏକ ଅଜଣା ଦୁଃଖରେ ମୁଁ ମର୍ମାହତ ହେଲି। କିଏ ଯେମିତି ମୋ ଭାବନା ସବୁକୁ ରୋକିବା ପାଇଁ ଏକ ଶକ୍ତ ଚାପୁଡ଼ା କଷିଦେଲା ମୋ ମନରେ। ସେଇ କାର୍ଡ଼ରେ ରମେଶ ୱେଡ୍ସ ନୀତା ଲେଖାଥିଲା। ମୁଁ କିଛି ଭାବିପାରିଲିନି। ସିଧା ଉଠିକି ଗଲି ମିଲିଅପାଙ୍କ ଘରକୁ। ସେ ତାଙ୍କ କବାଟ ବନ୍ଦ କରି ଶୋଇଥିଲେ। ବହୁତ ଡାକିଲା ପରେ ଖୋଲିଲେ। ମୁଁ କାର୍ଡ଼ଟାକୁ ତାଙ୍କୁ ଦେଖେଇ ଦେଇ ଚୁପ୍ ହୋଇ ଛିଡ଼ା ହେଲି। ତାଙ୍କ ଆଖିରୁ ଯେମିତି ଅଶ୍ରୁ ବୋହିବାର ପ୍ରଣ କରିଥିଲା ଆଉ କେବେ ବି ବନ୍ଦ ହେବନି, ଏମିତି ଏକ କଥା ଦେଇଥିଲା ଦୁଇ ଆଖିକୁ। ମୋ ଆଖି ବି ଓଦା ଥିଲା ଆଉ ମନ ବି କାନ୍ଦୁଥିଲା। ହେଲେ ମିଲିଅପାଙ୍କ ଅବସ୍ଥା ଦେଖି ମୁଁ ନିଜକୁ ଟିକେ ସମ୍ଭାଳି କହିଲି, ଏମିତି କ'ଣ ହେଲା ଅପା? ଭାଇ ଏମିତି କାହିଁକି କଲେ? ସେ କିଛି କହିବା ଅବସ୍ଥାରେ ନଥିଲେ। ତଥାପି କହିଲେ, ମୁଁ ଜାଣିନି ରେ, ତୁ ମୋତେ ଟିକେ ଏକା ଛାଡ଼ିଦେ। ଟିକେ ସମୟ ଛିଡ଼ା ହେଲି। ଆଉ କ'ଣ ବୁଝେଇବି? ମୁଣ୍ଡକୁ କିଛି ବି କଥା ଆସୁନଥାଏ। ମୁଁ ବି ସେମିତି ଆଖି ଓଦା କରି ସେଇଠୁ ଆସିଲି। ସିଧା ଗଲି ରମେଶ ଭାଇ ଘରକୁ। ଆଉ ଭାଇ ଘରେ ନଥିଲେ, ତାଙ୍କ ମା ଥିଲେ। ସେ ମୋତେ ଦେଖି କହିଲେ, କେବେ ଆସିଲୁ ଘରକୁ? ଆସ, ଭିତରକୁ ଆସ। ମୁଁ ଯାଇ ବସିଛି କି ନାହିଁ, ମାଉସୀ କାନ୍ଦିବାକୁ ଲାଗିଲେ। ମୁଁ ଯେଉଁ ରାଗ ନେଇକି ଯାଇଥିଲି, ସେଇଟା ତାଙ୍କ କାନ୍ଦ ଦେଖି ମନ ଭିତରେ ରଖିଲି। "କଣ ହେଇଛି ମାଉସୀ?" କହିଲାରୁ ମାଉସୀ ଆରମ୍ଭ କଲେ, "ମିଲି ଛଡ଼ା ଆଉ କିଏ ମୋ ଘରକୁ ବୋହୂ ହେଇ ଆସିବ, ମୁଁ କେବେ ବି ଭାବିନଥିଲି। ତା ଭଳି ଝିଅକୁ ଛାଡ଼ି ଆଉ ଗୋଟେ କାହାକୁ ପସନ୍ଦ କରିଛି ବୋଲି କହୁଛି। ମୋ କଥା ଟିକେ ବି ଶୁଣିଲାନି। ମୁଁ କେବେ ବି ମିଲିକୁ ମୁହଁ ଦେଖେଇ ପାରିବିନି। ସେ ଯାହା କରିଛି ଆମ ପାଇଁ, କେହି ବି କରିବେନି।" ମୁଁ କ'ଣ ଆଉ ପଚାରିବି? ଜାଣିଲି ଭାଇଙ୍କର ଘର ଲୋକ ବି ଏଇ ବାହାଘରରେ ଖୁସି ନାହାନ୍ତି। ସେଇଠୁ ପଳେଇ ଆସିଲି ସିଧା ମୋ ଘରକୁ। ତା ପରଠୁ କେବେ ବି ରମେଶ ଭାଇଙ୍କ ସହ ଦେଖା ହେଇନି। ମିଲି ଅପା ନିଜକୁ ବହୁତ କଷ୍ଟରେ ସମ୍ଭାଳି ନେଲେ। ଥରେ ତାଙ୍କ ସାଙ୍ଗ କିଏ କହିଲେ କି ରମେଶ ଯେମିତି ତୋ ସାଙ୍ଗେ କଲା, ସେ ବି ସେମିତି ହଇରାଣ ହେବ। ମିଲି ଅପା ସଙ୍ଗେ ସଙ୍ଗେ କହିଲେ, "ଚୁପ୍ କର। ମୁଁ କ'ଣ ଏଥିପାଇଁ ଏତେ ପୂଜାବ୍ରତ କରିଛି କି ତା ପାଇଁ? ସେ ସବୁବେଳେ ଖୁସିରେ ରହୁ, ଭଲରେ ରହୁ।" ସତରେ ଏମିତି ଏକ ଆଶାହୀନ, ନିଷ୍ପାପ, ପବିତ୍ର ଭଲ ପାଇବାକୁ କିଏ କେମିତି ଆଡ଼େଇ ଯାଇପାରେ? ରମେଶ ଭାଇଙ୍କ ବାହାଘର 3-4 ବର୍ଷ ପରେ ମିଲିଅପା ଜଣେ ହାଇସ୍କୁଲ ଶିକ୍ଷକଙ୍କୁ ବାହା ହେଲେ। ବାହାଘର ପୂର୍ବରୁ ସବୁକିଛି ଜଣେଇ ତାପରେ ଆଗକୁ ବଢ଼ିଲେ। ଏବେ ମିଲିଅପା ଖୁସିରେ ଅଛନ୍ତି। ତାଙ୍କ ଝିଅଟି ଖୁବ୍ ଚୁଲବୁଲି ହେଇଛି ତାଙ୍କ ପରି। ରମେଶ ଭାଇଙ୍କ କଥା ମୁଁ କେବେ ଜାଣିବାକୁ ବି ଚେଷ୍ଟା କରିନି। ସୋ ଭିଉଅର୍ସ, ଆଜିର ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କର ମତାମତ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।